ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ, ତ ଖାସ୍ କରି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା କ'ଣ ପାଇଁ ଆସିନି, ଯଦି ଆସିନି କ'ଣ କଲେ ଆସିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟର ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। କାଳିଆ ଯୋଜନା ବିଷୟରେ ଆସିଲା ବଡ଼ ଖବର, ଏହି କାମ କରିଦିଅନ୍ତୁ, ମିଳିବ ପଇସା। ବନ୍ଧୁଗଣ, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ନିହାତି ଜାଣିଥିବେ। ତେବେ କାଳିଆ ଯୋଜନାରେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ଭଲ ଅପଡ଼େଟ୍। ଏଣିକି ଆପଣ ନୂଆ ଆପ୍ଲାଏ କରିପାରିବେ। କେଉଁ ତାରିଖରୁ କେଉଁ ତାରିଖ ଯାଏ ତାର ଏକ ଡେଟ୍ ରହିଛି, ଏହି ପିରିୟଡ଼ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଏହି ପିରିୟଡ଼ରେ ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ନୂଆ ଆବେଦନ କରିପାରିବେ। ତେବେ ଏହାକୁ ଆପଣମାନେ ମୋବାଇଲ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ବରଂ ଏହା ପାଇଁ ଆପଣମାନେ ସିଏସ୍ସି ସେଣ୍ଟର କିମ୍ବା ଅନଲାଇନ୍ ସର୍ଭିସ୍ ମିଳୁଥିବା ଆପଣ ତାଙ୍କ ମାଧ୍ୟମରେ ଯାଇ ଏହାକୁ ଆପ୍ଲାଏ କରିପାରିବେ। ନର୍ମାଲି ଏହାକୁ ଘରେ ରହି ଆପ୍ଲାଏ କରିପାରିବେ ନାହିଁ। ଏମିତିରେ ବହୁତ ଲୋକମାନେ ଖୋଜୁଥିଲେ କାଳିଆ ଯୋଜନା କେବେ ଆପ୍ଲାଏ ହେବ। ତେବେ ଫାଇନାଲି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତେବେ ସେହି ପୂର୍ବରି ପୂର୍ବରୁ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା, ହେଲେ ଏବେ 5000 ବନ୍ଦ କରି 2000 ଟଙ୍କା ଲେଖାଏଁ ମିଳୁଛି। ଗୋଟିଏ ଆମର ଅକ୍ଷୟ ତୃତୀୟାରେ ମିଳୁଛି ଏବଂ ଆଉ ଗୋଟିଏ ନୂଆଖାଇରେ ମିଳୁଛି। ଯେମିତି ପିଏମ୍ କିଷାନ ଯୋଜନାରେ ବର୍ଷର 3 ସମୟ 2000 ଟଙ୍କା ଲେଖାଏଁ ମିଳୁଛି, ସେମିତି କାଳିଆ ଯୋଜନାରେ 2000 ଲେଖାଏଁ ମିଳୁଛି। ତେବେ ସୁବର୍ଣ୍ଣ ସୁଯୋଗ ରହିଛି ଆପ୍ଲାଏ କରିବା ପାଇଁ, ଚାହୁଁଥିଲେ ନିଶ୍ଚିତ ଆପ୍ଲାଏ କରିନିଅନ୍ତୁ।